ଆଜିର ତାଜା ଖବର। ବାପା ମାଆକୁ ବୋଉ ଆଉ ପୁଅ ଘରରୁ କାଢିଦେଲେ। ଗୁଳି କରି ମାରିଦେଲା ଯେମିତି ପୁଅ ବୋଉ ଆଉ ପିଲା କାଳୁ ଭଲ ଅଛି କି କାଳୁ ଭଲ ଚାଉ କି ସେଟା କିଛି ନାଇଁ ଘର ଟେନସନ ମାନେ ଭାଇ ଅଛି ପରା କିଛି ନାଇଁ 5,000 ଦରକାର ଥିଲା 5,000 ଦରକାର ଥିଲା ପର ଦିନ ତ ତମେ ଦେଇଦେବି ହଉ ତୁଇ ପରଦିନ ମତେ ଦେବୁ ନା ପରଦିନ ଯେମିତି ଅପରଦିନ ମତେ ଆରେ ଜାଣିନୁ କି ପରଦିନ ତ ସାଙ୍ଗ ବୋଲି ଦିଲ୍ଲୀରେ କାଳୁ ଜୀବନ ଦେଇଦେବି ତ ସାଙ୍ଗ ଧୀରେ ରଖେ କିଏ ଦେଖିଲା ବେଳେ ଆର ମତେ ଉଧାର ମାଗିବ ଠିକ ଅଛି ଚାଲିଲି ଭାଇ ତ ଜୀବନ ଜୀବନ ହଉ ଯା ପରଦିନ ଯେମିତି ଅପରଦିନ ସେଟା ପାଇଁ ଟେନସନ ନାହିଁ ନା ଜାଣିବୁ ମତେ ଠିକ ଅଛି ଜୀବନ ଦେବୁ ତ ଦେବି ବି ନାହିଁ ଟେନସନ ନାହିଁ ନା ହଉ ଠିକ ଅଛି କାଳୁ ବାଏ ଆଜିକାଲି ପିଲାମାନେ ଆଉ କିଛି ଭରସା ନାହିଁ ସାଙ୍ଗ ହଉ ସାଥି ହଉ ଯିଏ ହଉ କି ଆଉ 2-3 ଦିନ ଦେଇଦେବି କହିଲା କାଳୁ ଆଉ ତାକେ ଦେଖା ଦର୍ଶନ ନାହିଁ ଏଟା କଲ୍ କରିବା ତାର ନମ୍ବର ସେଭ୍ କରିଥିଲି କାଳୁ 5,000 ବୋଲି ଲିଖିଛି ହଁ ଆଇଲା ଏମିତି ପିଲାର ନମ୍ବର ଏଇ ଆମାଉଣ୍ଟ ବି ଲେଖି ଦେଇଥିବାର ଜଣା ପଡିବନି ମରିଗଲା ସେ 5,000 ଯା ଓହୋ କାଟି ଦଉଛି ବାହାରେ ମୋର ପଇସା ନେଇ ମତେ ଆକାଉଛି ଏମିତି ଟାଇପ ର ଲୋକ ବନି ଆଜିକାଲି ପାଟି ଗୀତ ଆହୁରି କାଟିଲାରେ ବାବୁ ଫାଇନାଲ ଥର କଲ୍ କରିବି ଉଧର ସେନ ବାଲା ମାନେ ମତେ ଫୋନ କରୁ ଗୋଟେ ଗୀତ ଭଜନ ଥାଉଛି ଆଗା ଯିବାକୁ ପଡିବ ଏବେ ତାର ଘରେ ଯିବାକୁ ପଡିବ ମାଗବାକୁ 5,000 ତ ଖାଇଦେଲା ବୋଲି ଆଉ ଖାଇଦେଲା ଯିବାକୁ ପଡିବ ତାର ଘର ତାର ସ୍କୁଟିରେ ଆଜି ପଳେଇବେ ଆଉ କୁଆଡେ ତାର ଘର କୋଉ ଭିତରେ ଆରେ ରହୁଛି ଉଧରଚନ ବାଲା ଏମିତି ଭିତରେ ରହୁଥିବ ହିସାବ ନା ଏଇଟା ତ ତାର ଘର କୁକୁର ଗୋଟେ ଆରେ ରଖିଛି ବୋଲେ ଆରେ କିସ୍ କହିବି ଯାଉ କୁକୁର ଗୋଟେ ରଖିଛି ଯା ମାଲିକ କୁ ଧର ପଳେଇଆ ଯା ତୋର ମାଲିକ କୁ ଡାକେ ମୋର ପଇସା ନେଇକି ପଇସା ନାହିଁ ତାର ହାତରେ ଆରେ କୁକୁର ରଖିଛି ଆରେ ମଣିଷ ଆରେ ଘର ବାନ୍ଧି ଅଛି ଆଡେ ଘର ବାନ୍ଧି ଚାଲିଛି ଆଉ କାଳୁ ଘର ବାନ୍ଧି ଦଉଛି ପଇସା ନେଇକି ପଇସା ଦଉନାହିଁ ଆରେ ମଣିଷ ଏମିତି ଘର ବନ୍ଧା ଚାଲିଛି ନାଇଁ ଭିତରେ ପୁରବାକୁ ପଡିବ କେମିତି ଭାଇ ମାଲିକ ଖାଇବାକୁ ଦଉଛି କି ନାଇଁ କୁକୁର ପୋଷିବ କିଏ ଭିତରେ ଚିହ୍ନ ଦିଅନ୍ତୁ ଗେଟ୍ ଆଗରେ କାଳୁ ବାହାରୁଛି କି ନାଇଁ ଆରେ ପଇସା ନେଲା ନେଇ ଯାଉଛନ୍ତି କୁକୁ ଭିତରେ ରହି ଯାଉଛନ୍ତି ମଣିଷ ରେ କାଳୁ କିସ ରେ 2 ଦିନ ପରେ ଦେଇଦେବି କହିଲୁ ପଇସା ପଇସା ନେଲା ନେଇ ଯାଉଛି ଭିତରେ ଲୁଚି ଚୁଡ଼ି ପିନ୍ଧୁ ପଇସା ଦେ ଭାଇ ଭାଇ ମୋର ତୁମକୁ ପେମେଣ୍ଟ ଦେଲା କି ନାଇଁ ଭାଇ ମୋର ତ ପଇସା ନେଇ ଚାଲ ମୋର ଘରରୁ ମୋର କେତେ ପଇସା ନେଇଛି ମୋ ତୋର ଓ ଭାଇ କେତେ ପଇସା ନେଇଛି ତୁଇ ଜିନ୍ତି 5,000 ନେଇଛି ତୁଇ ବେଶୀ କଥା ଚାଲ କୁକୁର ବି ଥାନାରେ ବସେଇବି ଯେ ତୋତେ আর তোর କୁକୁରକୁ ଥାନାରେ ବସେଇବି ପଇସା ଦେବାର ଶକ୍ତି ନାହିଁ କୁକୁର ପାଳିଛନ୍ତି କୁକୁର ତତେ କେତେବେଳେ ଫାঁସି ଦେଇଦେବେ ର